ଆମେ ଏବେ ଆସିଛେ ବରମୁଣ୍ଡାର ନ୍ୟୁ ବସଷ୍ଟାଣ୍ଡ, ଯେଉଁଟାକୁ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ମୁଁ ବୁଲିବି, ପ୍ଲସ୍ ଆପଣମାନଙ୍କୁ ବି ବୁଲିକି ସବୁ ଦେଖେଇବି। ଚାଲନ୍ତୁ, ଆଗକୁ ଯିବା। ଗେଟ୍ରେ ପହଞ୍ଚିଲା ପରେ ଗୋଟେ ଲେଖା ହେଇଛି ଏକ୍ଜିଟ୍, ଗୋଟେ ଲେଖା ହେଇଛି ଏଣ୍ଟ୍ରି। ତାମାନେ ଆମକୁ ଏଇ ଏଣ୍ଟ୍ରି ବାଟ ଦେଇ ଯିବାକୁ ପଡ଼ିବ ଫାଷ୍ଟ ଭିତରକୁ ଏଣ୍ଟ୍ରି କରିଲେ। ଚାଲନ୍ତୁ, ଭିତରକୁ ଯିବା। ତ ଭିତରକୁ ଏଣ୍ଟ୍ରି କରୁ କରୁ ଏପଟ ହେଲ୍ପ ଲାଇନ୍ ଡାହାଣ ପଟେ ପଳେଇ ଆସୁଛି ଆପଣଙ୍କୁ। ଜଷ୍ଟ ଏଣ୍ଟ୍ରି କରିବେ ତ ତ ହେଲ୍ପ ଡେସ୍କ ଏଟା ପଡ଼ିଯାଉଛି। ଏଇଠି ଯାହା ଆପଣଙ୍କର ସହାୟତା ଦରକାର, ଆପଣ ଏଠୁ ଆଙ୍କଠାରୁ ବୁଝିପାରିବେ ଯଦି ନୂଆ ଆସୁଛନ୍ତି। ତ ଏପଟେ ବି ଇଲେକ୍ଟ୍ରିର ଦୁଇଟା ଭେହିକିଲ୍ ଅଛି। ଇଏ ଏଜେଡ୍ ଲୋକଙ୍କ ପାଇଁ ଅଛି, ଯେଉଁମାନେ ଭିନ୍ନକ୍ଷମ ହଉ ଯେ ଚାଲି ଯାଇପାରିବେନି, ସେମାନଙ୍କ ପାଇଁ ଏ ଦୁଇଟା ଗାଡ଼ି ଅଛି। ଏହାର ବି ସାହାଯ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। ଏବେ ଆଗକୁ ଚାଲନ୍ତୁ। ଏଟା ଯାତ୍ରୀ ସୁବିଧା କେନ୍ଦ୍ର। ତ ଏଇଟା ୱେଟିଂ ହଲ୍ ଭଳି ଲାଗୁଛି। ହଁ, ୱେଟିଂ ହଲ୍। ତ ତ ଏଠି ଯାତ୍ରୀମାନେ ଟିକେଟ୍ କଲା ପରେ ଏଠି ୱେଟ୍ କରିବେ। ତ ଚାଲନ୍ତୁ, ଜଷ୍ଟ ଏଣ୍ଟ୍ରି କରିବେ ତ ଏଣ୍ଟ୍ରି କରିବାର ଲେଫ୍ଟ ଦେଖନ୍ତୁ। ଏଠି ଏଣ୍ଟ୍ରି କରିବେ ତ, ଏଣ୍ଟ୍ରି କରିବେ ତ ଲେଫ୍ଟ ନେବେ। ଲେଫ୍ଟ ନେଲା ପରେ ଔଷଧାଳୟ। ଆପଣ ଯେକୌଣସି ମେଡ଼ିସିନ ଦରକାର, ମେଡ଼ିସିନ ଏଠୁ ଆପଣଙ୍କୁ ମିଳିଯିବ। ଚାଲନ୍ତୁ, ଏବେ ଆଗକୁ ବଢ଼ିବା। ଦେଖିବା ଆଗରେ ଆଉ କ'ଣ ସବୁ ସୁବିଧା ରହିଛି। ଏଠି ଗୋଟେ ଛୋଟ ହଲ୍ ରହିଛି। ଆ ଭିତରେ କ'ଣ ସବୁ ଅଛି ଦେଖିବା। ଏଠି ଲେଖା ଅଛି, "ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ।" ବହୁତ ଭଲ କଥାଟି ଲେଖା ଅଛି। ଚାଲନ୍ତୁ, ତା ଭିତରେ ଟିକେ ବୁଲିକି ଦେଖିବା କ'ଣ କ'ଣ ସବୁ। ବହୁତ ଭଲ ଲାଗିଲା। ଏବେ ଚାଲନ୍ତୁ, ଆଗକୁ ଯିବା, ଦେଖିବା କ'ଣ ଅଛି। ଆହାର କେନ୍ଦ୍ର। ଆହାର କେନ୍ଦ୍ର ବି ଆ ଭିତରେ ଆପଣଙ୍କୁ ସୁବିଧା ଅଛି। ଦେଖନ୍ତୁ, ଲାଇନ୍ ଲାଗିଛନ୍ତି ଲୋକମାନେ ଆହାର କେନ୍ଦ୍ର ପାଇଁ। ଆ ଭିତରେ 5 ଟଙ୍କାରେ ଆପଣଙ୍କୁ ଭାତ, ଡାଲମା ସହିତ ଆଚାର ବି ମିଳିଯିବ। ଚାଲନ୍ତୁ, ଭିତରକୁ ଯାଇ ଦେଖିବା କେମିତି କ'ଣ ଖାଇବା ପାଇଁ ସୁବିଧା ରହିଛି। ଏଠି ତ ବହୁତ ସୁନ୍ଦର ସୁବିଧା ରହିଛି, ଖାଲି ଲାଇନ୍ରେ ବାକି ରହିବାକୁ ପଡ଼ୁଛି। ସୁନ୍ଦର ଭାବରେ ଏଠି ପୁରା ରେଷ୍ଟୁରାଣ୍ଟ ଠାରୁ କିଛି କମ୍ ନୁହଁ ତ। ପୁରା ଏକଦମ ଚକାଚକ ଟାଇଲ୍ ପଡ଼ିଛି। ଆରାମରେ ବସିକି ଫ୍ୟାମିଲି ସହିତ ବସିକି ଖାଇପାରୁଛନ୍ତି ସବୁ ଲୋକମାନେ କେତେ ସୁବିଧାରେ। ଯେଉଁମାନେ ବସିକି ନ ଖାଇପାରୁଛନ୍ତି, ତାଙ୍କ ପାଇଁ ଛିଡ଼ା ହେଇ ଖାଇବାକୁ ମଧ୍ୟ ସୁବିଧା ଅଛି। ଇଏ ବି ସୁନ୍ଦର ଗ୍ରାନାଇଟ୍ର ଏକ ଇଏ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଲୋକମାନେ ଏଠି ଛିଡ଼ା ହେଇକି ବି ଖାଉଛନ୍ତି, ସବୁ ସୁବିଧାର ଆନନ୍ଦ ନେଉଛନ୍ତି। ଚାଲନ୍ତୁ ଦେଖିବା ଏବେ ଆଗରେ କ'ଣ ଅଛି। ଆର୍ମା। ଆ ଭିତରେ ବି ଗୋଟେ ଛୋଟ ରେଷ୍ଟୁରାଣ୍ଟ ଭଳି ରହିଛି। ଆପଣ ଏଠି ସ୍ନାକ୍ସ ଆଇଟମ୍ ହଉ, ଇଏ ହଉ, ଯାହା ହଉ ବି ଭଲ ମନ୍ଦ ଖାଇପାରିବେ। ଆଇସ୍କ୍ରିମ୍ ସୁବିଧା ଅଛି, ସବୁ ଅଛି ଏଠି। ଜଷ୍ଟ ଟିକେ ଆଗକୁ ଆସିବେ ତ ଦେଖିବା ପିଲାମାନେ ଖେଳିବା ପାଇଁ ବି ଏଠି ସୁବିଧା ଅଛି। ଛୋଟ ଛୋଟ ଛୁଆମାନେ, ପିଲାମାନେ ଯେଉଁ ଆସୁଛନ୍ତି ଖେଳିବା ପାଇଁ, ଯେମିତି ଏଠି ମୋ ପୁଅ, ଏଠି ମୋ ଭାଣିଜୀ, ଏଠି ସେ ଖେଳୁଛନ୍ତି। ଦେଖନ୍ତୁ, ଏଇ କେତେ ଖୁସିରେ ଆନନ୍ଦର ସହିତ ଖେଳୁଛନ୍ତି। ପିଲାମାନେ କେତେ ଖୁସିରେ ଖେଳୁଛନ୍ତି ଦେଖନ୍ତୁ। ଏ ସିଏ ଖସି ଆସିଲା, ଇଏ ତା ପଛରେ ଯାଉଛି। ସେ ସବୁ ଖେଳୁଛନ୍ତି, ସେ ଖେଳୁଥାନ୍ତୁ। ଆମେ ଚାଲନ୍ତୁ ଯିବା, ଆଉ କିଛି ଅଲଗା ସାଇଡ଼୍ ବୁଲିକି ଆସିବା। ଏଠି ଲୋକଙ୍କ ପାଇଁ ଲିଫ୍ଟର ସୁବିଧା ବି ରହିଛି। ଦେଖନ୍ତୁ, ଯେମିତିକି ଆମେ ଏବେ ଗ୍ରାଉଣ୍ଡ ଫ୍ଲୋର୍ ଯିବାକୁ ଚାହିଁବା ତ ଆମେ ଏ ତଳ ଦିଆଯିବା ବଟନ୍ଟି ମାରିଲେ ଆମେ ଗ୍ରାଉଣ୍ଡକୁ ଯିବା। ତ ଦେଖିବା କେଉଁ ଗେଟ୍ ଖୋଲୁଛି। ଗେଟ୍ ଖୋଲିଲା ପରେ ଆପଣଙ୍କୁ ତଳକୁ ନେଇ ବୁଲେଇ ଆଣିବି, କ'ଣ ସବୁ ତଳେ ଅଛି ଦେଖେଇ ଆଣିବି। ବର୍ତ୍ତମାନ ଏଇ ଗେଟ୍ଟା ଖୋଲିଗଲା। ଚାଲନ୍ତୁ, ଆ ଦେହରେ ଯିବା, ତଳୁ ବୁଲି ଆସିବା, କ'ଣ ତଳେ ସବୁ ଅଛି ଦେଖି। ଗ୍ରାଉଣ୍ଡ ଫ୍ଲୋର୍ ଗେଟ୍ ବନ୍ଦ ହେଇଯାଇଛି। ଏବେ ଆମେ ତଳେ ପହଞ୍ଚିଗଲେ। ତଳେ ଦେଖନ୍ତୁ, ଏଇଟା ଗ୍ରାଉଣ୍ଡ ଫ୍ଲୋର୍। ଏଠି ପାର୍କିଂ କରିବାର ସୁବିଧା ଅଛି। ବାଇକ୍, କାର୍, ସାଇକେଲ ଯାହା ବି ହଉ, ମୋଟର ଗାଡ଼ି ଯାହା ବି ହଉ, ଆପଣ ମାନେ ପାର୍କିଂ କରିପାରିବେ। ପାର୍କିଂ କରିକି ଉପରକୁ ଏଇ ଲିଫ୍ଟ ଦ୍ୱାରା ଉପରକୁ ଯାଇପାରିବେ। ତ ଚାଲନ୍ତୁ, ଏବେ ପୁଣି ଆମେ ଉପରକୁ ଯିବା। 1 ନମ୍ବର ମାରିଲେ ଆମେ ଯେଉଁ ଫାର୍ଷ୍ଟ ଫ୍ଲୋରରେ ଥିଲେ, ସେ ଫାର୍ଷ୍ଟ ଫ୍ଲୋରକୁ ପଳେଇଯିବା। ତ ପୁଣି ଆମେ ସେଇ ଫାର୍ଷ୍ଟ ଫ୍ଲୋରକୁ ପଳେଇ ଆସିଛେ। ଚାଲନ୍ତୁ, ଆଗକୁ ବଢ଼ିବା। ଏଠି ସବୁ ସିରିଏଲ୍ ୱାଇଜ୍ ବସ୍ ଗାଡ଼ି ନମ୍ବର ସହିତ ଆପଣଙ୍କୁ କେଉଁ ବସ୍ କେଉଁ ଜାଗାକୁ ଯାଉଛି, କେତେବେଳେ ଯାଉଛି, କେତେ ନମ୍ବର ସିରିଏଲ୍ରେ ସେ ଅଛି, ଅଲ୍ ଡିଟେଲ୍ସ ଆପଣଙ୍କୁ ଏଇଠି ସ୍କ୍ରିନ୍ରେ ମିଳିଯିବ। ଏଣ୍ଟ୍ରି କରିବାର ପୁରା ଫ୍ରଣ୍ଟରେ ସେଇ ସ୍କ୍ରିନ୍ରେ ମିଳିଯିବ ଆପଣଙ୍କୁ। ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଯାତ୍ରୀଙ୍କ ପାଇଁ ଏମିତି ସୁବିଧା କରାଯାଇଛି ଯେ ରନିଂ ଲ୍ୟାଡର ବି ଏଠି ଅଛି। ତ ଆପଣ ଏଠି ରନିଂ ଲ୍ୟାଡର ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆମେ ଏଇନା ଯାଉଛୁ ତଳକୁ, ଚାଲନ୍ତୁ ଯିବା। ରନିଂ ଲ୍ୟାଡର ବି ସୁବିଧା ଅଛି। ଲୋକମାନଙ୍କୁ ଆଉ କିଛି ବି କଷ୍ଟ କରିବାକୁ ପଡ଼ିବନି ଯିବା ପାଇଁ। ଦେଖନ୍ତୁ, ମୋ ଭଉଣୀ, ଭାଣିଜୀ, ଏ ମୋ ୱାଇଫ୍, ଆମେ ସବୁ ଜଣ ତଳକୁ ଯାଉଛୁ ଦେଖିବା ପାଇଁ, ବୁଲି କ'ଣ କ'ଣ ସବୁ ତଳେ ଅଛି ବୋଲି। ଚାଲନ୍ତୁ, ଆଗକୁ ଯିବା। ରନିଂ ଲ୍ୟାଡରରେ ଓହ୍ଲେଇବେ ତ ଜଷ୍ଟ ବାଁକୁ ଦେଖିବେ ପିଇବା ପାଣି। ପିଇବା ପାଣିର ସୁବିଧା ଏଠି ଅଛି। କେତେ ସାରା ଟ୍ୟାପ୍ ଲାଗିଛି ଦେଖନ୍ତୁ ପୁରା। ସେଇ ପାନୀୟ ଜଳର ସାଇଡ଼୍ରେ ଆପଣଙ୍କୁ ଟିକେଟ୍ କାଉଣ୍ଟର ମିଳିଯିବ, ଯେଉଁଠି ଆମେ ଆସି ଫାଷ୍ଟ ଟିକେଟ୍ କରିବା ପାଇଁ ଆମକୁ ପଡ଼ିବ। ତ ଇଏ ହେଉଛି 1, 2, 3, 4, 5ଟି କାଉଣ୍ଟର ରହିଛି। ଲାଷ୍ଟରେ ରହିଛି ଅନୁସନ୍ଧାନ କକ୍ଷ, ଇନକ୍ୱାରି କାଉଣ୍ଟର। ଏଠି ଇନକ୍ୱାରି କରିପାରିବେ କେଉଁଠି କେଉଁ କାଉଣ୍ଟର ଯାଇକି ଆପଣଙ୍କୁ ଟିକେଟ୍ କରିବାର ଅଛି। ଏଠି ଭିନ୍ନକ୍ଷମ ଟିକେଟ୍ ଘର, ଭିନ୍ନକ୍ଷମ ଲୋକଙ୍କ ପାଇଁ ଏଠି ବି ଟିକେଟ୍ ଘରର ସୁବିଧା ରହିଛି। ଚାଲନ୍ତୁ, ଏବେ ଆଗକୁ ବଢ଼ିବା। ଇଏ କେଉଁ ଏୟାରପୋର୍ଟ ଠାରୁ ବି କମ୍ ହେଇନି, ବହୁତ ସୁନ୍ଦର ହେଇଛି। ଆଗକୁ ଯିବା, କ'ଣ ଅଛି ଦେଖିବା। ଚାଲନ୍ତୁ, ଏବେ ଦେଖିବା ବସ୍ ଲାଇନ୍, ଯେଉଁଠି ବସ୍ ଛିଡ଼ା ହୁଏ। ତ ଏଠି କେମିତି ସୁବିଧା ଅଛି ଦେଖନ୍ତୁ। ଅଟୋମେଟିକ୍ ଡୋର୍ ଓପନ୍, ପାଖକୁ ଗଲେ ମାନେ ସାଙ୍ଗେ ସାଙ୍ଗେ ଖୋଲି ଯାଉଛି। ତ ଚାଲନ୍ତୁ, ଆଗକୁ ଯାଇକି ଦେଖିବା। ଏଇଟା ହେଉଛି ବସ୍ ସିରିଏଲ୍। ସିରିଏଲ୍ ୱାଇଜ୍ ଏଠି ଛିଡ଼ା ହେବେ। ତାଙ୍କ ନମ୍ବର ୱାଇଜ୍ ପ୍ଲାଟଫର୍ମ ହେଇଛି, ସେଇ ପ୍ଲାଟଫର୍ମରେ ବସ୍ ଆସି ଛିଡ଼ା ହେବେ। ଯେମିତିକି ଏ ବସ୍ ଆସୁଛି, ତାର ଜଣା ଅଛି ସେ କେତେ ନମ୍ବର ପ୍ଲାଟଫର୍ମରେ ରହିବ। ତ ସେ ସେଇ ଅନୁସାରେ ସେତିକି ନମ୍ବର ପ୍ଲାଟଫର୍ମକୁ ଯାଉଛି, ସେଇ ଅନୁସାରେ ରହିବେ ଏଠି। ସେଇଠୁ ଦେଖନ୍ତୁ, କେତେ ସାରା ବସ୍ ଅଛି, ସମସ୍ତେ ଯେଝା ଯେଝା ଲାଇନ୍ରେ ଅଛନ୍ତି। ଦେଖନ୍ତୁ, ଯେମିତି ଅଛି ପ୍ଲାଟଫର୍ମ ନମ୍ବର 17, 18, 19 ଦେଖିପାରୁଥିବେ। ସେଇଠି ସେଇ ଅନୁସାରେ ବସ୍ ସବୁ ଲାଇନ୍ରେ ଅଛନ୍ତି ତାଙ୍କ ସିରିଏଲ୍ ଅନୁସାରେ। କେତେ ବଡ଼ ଏରିଆ ନେଇଛି ଦେଖନ୍ତୁ, ବହୁତ ବଡ଼ ଏରିଆରେ ହେଇଛି। ବଢ଼ିଆ ମସ୍ତ ହେଇଛି। ସମସ୍ତେ ଏଠି ଫଟୋ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ସମସ୍ତେ ଖୁସି, ସମସ୍ତେ ଭଲ ଲାଗୁଛି। ଆଉ ଭିତରକୁ ଆସିବାକୁ ମନା ଅଛି। ସିକ୍ୟୁରିଟି ବି ମୋତେ ସେ ଦୂରରୁ ଡାକୁଛି, କହୁଛି, "ଭାଇ, ଭିତରକୁ ଆସନି, ବାହାରୁ ଏତେ ଭିତରକୁ ଆସନି" ବୋଲି। ଚାଲନ୍ତୁ, ଏବେ ବାହାରକୁ ପଳେଇଯିବା, ମାନେ ଭିତରକୁ ପଳେଇଯିବା। ବାହାରକୁ ଆସିଥିଲେ ଏବେ ଭିତରକୁ ପଳେଇଯିବା। ବସ୍ ଷ୍ଟାଣ୍ଡକୁ ସୁନ୍ଦର କରିବା ପାଇଁ ଆହୁରି କାମ ବି ଏବେ ବି ସୁଦ୍ଧା ବି କାମ ଚାଲିଛି। ତ ଆପଣ ଦେଖନ୍ତୁ, କଇଁଚ, ଛୋଟ ଛୋଟ କଇଁଚକୁ ଅଠା ଲଗେଇ କେମିତି ଆଣି ଏଠି ପେଷ୍ଟ କରାଯାଉଛି। ଏ ୱାଲ୍ରେ କେମିତି ପେଷ୍ଟ କରାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗୁଛି ଏ କଇଁଚ ସବୁ। ଇଏ ପୁରା ଫୁଲ୍ କରିବାକୁ ଯେତିକି ସବୁ ହୋଲ୍ କରାହେଇଛି, ସବୁ ହୋଲ୍ରେ ଗୋଟେ ଗୋଟେ କଇଁଚ ରହିବ। ତ ଚିନ୍ତା କରନ୍ତୁ କେତେ ସୁନ୍ଦର ଲାଗିବ ଫୁଲ୍ କମ୍ପ୍ଲିଟ୍ ହେଲା ପରେ। କେତେ ସାରା କଇଁଚ, ଛୋଟରୁ ବଡ଼, ବହୁତ ସୁନ୍ଦର ଲାଗୁଛି। ପୁଅ ତ କେତେ ଦୁଷ୍ଟ ଜାଣିଥିବେ। ଏ ଗାଡ଼ି ଚଢ଼ିଯା, ସେ ଗାଡ଼ି ଚଢ଼ିଯା। ସିଏ ଆସି କହୁଛନ୍ତି, "ଭାଇ, ୟା ଦେହରେ ଲାଗନି।" ଏମିତି ହେଉଛନ୍ତି ଛୋଟ ଛୁଆ ସବୁ। ଚାଲନ୍ତୁ, ଏବେ ତ ବୁଲାବୁଲି ହେଇଗଲା, ଏବେ ବାହାରକୁ ଯିବା। ଦେଖନ୍ତୁ, ଆପଣ ମୁଁ ଦେଖେଇଥିଲି ଗଲାବେଳେ ଏକ୍ଜିଟ୍ ଏଣ୍ଟ୍ରି। ଆମେ ଗୋଟେ ପଟେ ଏଣ୍ଟ୍ରି କରିଥିଲେ, ଏଇ ଆର ପଟେ ଏକ୍ଜିଟ୍ ପଟରେ ଆମେ ବାହାରୁଛୁ। ଅତି ସୁନ୍ଦର ଲାଗିଲା ବସଷ୍ଟାଣ୍ଡ ତ ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଅତି ସୁନ୍ଦର ହେଇଛି। ଆପଣଙ୍କୁ ଭଲ ଲାଗିଲା କି ନାହିଁ ମୋତେ ଟିକେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ।